ଦେଖନ୍ତୁ କେମିତି ଖଟା ଶାଗ ହୋଇଛି। ଖଟା ଶାଗକୁ ତୋଳି ନେବା। ଦେଖନ୍ତୁ ଖଟା ଶାଗ ନେଇଛୁ। ଦେଖନ୍ତୁ ଧୋଇକି ଖଟା ଶାଗକୁ ନେଇଛୁ। ରସୁଣ ନେଇଛୁ, 2 ଶୁଖିଲା ଲଙ୍କା ନେଇଛୁ। ଏବେ ଖଟା ଶାଗକୁ କାଟିଦେବା। ଦେଖନ୍ତୁ ଏଇଭଳି ଭାବରେ ଖଟା ଶାଗକୁ କାଟି ନେଇଛୁ। ଦେଖନ୍ତୁ ଏବେ କଢ଼େଇ ବସାଇବା। ଦେଖନ୍ତୁ କଢ଼େଇ ଗରମ ହୋଇଗଲା। ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ରସୁଣ ଛେଚା ଦେବା। ଆଉ ଶୁଖିଲା ଲଙ୍କା ଦେବା। ଘାଣ୍ଟିଦେବା। ରସୁଣ ଟିକେ ନାଲିଆ ହୋଇଗଲାଣି। ଏବେ କଟା ହୋଇଥିବା ଖଟା ଶାଗକୁ ଦେଇଦେବା। ଏ ଶାଗ ବହୁତ ଖଟା ଲାଗିଥାଏ। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଦେଖନ୍ତୁ ଆମ ଖଟା ଶାଗ ଭଜା ହୋଇଗଲା। ଏବେ ଉଲ୍ହେଇ ଦେବା। କେତେ ଭଲ ଭାବରେ ହୋଇଛି ଦେଖନ୍ତୁ।